ଏହି ଗଛ ହେଉଛି ଭୂତଙ୍କ ଘର। ଏହି ଦୁଇ ଗଛ ହେଉଛି ଭୂତଙ୍କ ଘର। ଏହି ଦୁଇଟି ଗଛ ହୋଇଥାଏ ଭୂତଙ୍କ ଘର। ଯଦି ଘର ପାଖରେ ଥାଏ ତେବେ ତୁରନ୍ତ ହଟାଇ ଦିଅନ୍ତୁ। କିଛି ଗଛଲତା ସକାରାତ୍ମକ ଶକ୍ତି ସୃଷ୍ଟି କରୁଥିବା ବେଳେ ଆଉ କିଛି ଗଛ ନକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ଯେଉଁ କାରଣରୁ ଘର ଆଖପାଖରେ କିଛି ଗଛ ରହିବା ମଧ୍ୟ ଖରାପ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଗଛଲତା ଲଗାଇବା ଏବଂ ରଖିବା ନେଇ ଅନେକ ନିୟମ ଉଲ୍ଲେଖିତ ହୋଇଛି। ତେଣୁ କିଛି ଗଛ ଏପରି ଅଛି ଯାହାକୁ ଘରେ ଲଗାଇବା ଉଚିତ ନୁହେଁ। ଗୋଟିଏ ଏପରି ଗଛ ଅଛି ଯାହା ପାଖକୁ ଦ୍ୱିପହର 12 ପରେ ଯିବା ମଧ୍ୟ ଉଚିତ ନୁହେଁ। ଏହି ଗଛ ଦୁର୍ଭାଗ୍ୟର ସୂଚକ ଅଟେ। ଏହି ଗଛ ପାଖରେ ଅନ୍ୟ ଗଛ ମଧ୍ୟ ଠିକ୍ ଭାବରେ ଜୀବିତ ରହିପାରେ ନାହିଁ। ସେହି ଗଛ ହେଉଛି ତେନ୍ତୁଳି ଗଛ। ଏହି ଗଛ ଘର ସାମ୍ନାରେ କିମ୍ବା ଆଖପାଖରେ ରହିଲେ ଆକସ୍ମିକ ମୃତ୍ୟୁ ହୋଇଥାଏ। ଆଉ ଯଦି ଗ୍ରହ ସ୍ଥିତି ଠିକ୍ ରହିଛି ତେବେ ଗୁରୁତର ଶାରୀରିକ ସମସ୍ୟା ଦେଖାଦେଇଥାଏ। ଏହି ଗଛ ଅମ୍ଳଜାନ କମ୍ ନିର୍ଗତ କରୁଥିବା ବେଳେ ଏଥିରେ ନକାରାତ୍ମକ ଶକ୍ତିର ଭଣ୍ଡାର ରହିଥାଏ। ଯେଉଁ ଘର ଉପରେ ତେନ୍ତୁଳି ଗଛର ଛାୟା କିମ୍ବା ପବନ ବାଜିଥାଏ ସେହି ଘର ଲୋକଙ୍କର ନାନା ପ୍ରକାରର ଶାରୀରିକ ସମସ୍ୟା ଦେଖାଦେଇଥାଏ ଏବଂ ସେମାନଙ୍କର ଉନ୍ନତି ସୁଦ୍ଧା ହୋଇନଥାଏ। ଏହାଦ୍ୱାରା ଘରେ କଳହ କ୍ଲେଶ ମଧ୍ୟ ଦେଖାଦେଇଥାଏ। ତେନ୍ତୁଳି ଗଛରେ ଖରାପ ଆତ୍ମାର ବାସ ହୋଇଥାଏ କାରଣ ତେନ୍ତୁଳି ଗଛର ଆଖପାଖ ବାତାବରଣରେ ଲୁଣ କିମ୍ବା ଅମ୍ଳତା ଅଧିକ ରହିଥାଏ। ଏହି ଗଛର କାଠ ଖୁବ୍ ଶକ୍ତ ହୋଇଥାଏ କିନ୍ତୁ ଏହାକୁ ବ୍ୟବହାର କରି କୌଣସି ଆସବାବପତ୍ର ଜିନିଷ ବନାନ୍ତୁ ନାହିଁ। ଅଶ୍ୱତ୍ଥ ଗଛ ଖୁବ୍ ଶୁଭ ହୋଇଥାଏ କିନ୍ତୁ ଏହା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଗଛ ଘରେ ଲଗାଇବା ଅଶୁଭ ହୋଇଥାଏ। ଯଦି ଘରେ ଅଶ୍ୱତ୍ଥ ଗଛ ହୁଏ ବଡ଼ ହେବା ପୂର୍ବରୁ ହିଁ ତାକୁ ହଟାଇ ଦିଅନ୍ତୁ। ଅଶ୍ୱତ୍ଥ ଗଛର ଛାୟା ଘର ଉପରେ ପଡ଼ିବା ଅଶୁଭ ହୋଇଥାଏ। ଏହି ଗଛକୁ ପୂଜା କଲେ ସବୁ ଗ୍ରହ ଦୋଷ ଦୂର ହୋଇଥାଏ। ଏହି ଗଛରେ ଅନେକ ଦେବାଦେବୀଙ୍କ ବାସ ହୋଇଥାଏ। ଘର ଉପରେ ଏହି ଗଛର ଛାୟା ପଡ଼ିଲେ ସମସ୍ୟା ବଢ଼ିଯାଏ। ଯେଉଁ ଘର ଉପରେ ଅଶ୍ୱତ୍ଥ ଗଛର ଛାୟା ପଡ଼ିଥାଏ ସେହି ଘରର ଲୋକଙ୍କର ଆର୍ଥିକ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ବରକୋଳି ଗଛ ମଧ୍ୟ ଘର ପାଖରେ ରଖିବା ଉଚିତ ନୁହେଁ। ଏହି ଗଛରେ ଭୂତ ବାସ ହୋଇଥାଏ ବୋଲି କୁହାଯାଏ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଏହି ସୂଚନା ଆମର ଖବର ଦେବା ପାଇଁ ଯଦି ବ୍ୟବହାର କରୁଛନ୍ତି ତାହେଲେ ଜ୍ୟୋତିଷୀଙ୍କ ପରାମର୍ଶ ନିଅନ୍ତୁ।